ଆଜ୍ଞା ଗୋଟେ ଗେଟ୍ଟେ ଦେଖନ୍ତୁ, କେଡ଼ା ସୁନ୍ଦର ହେଇଛି। ଆଜ୍ଞା ଏ ଗେଟ୍ଟି ହେଉଛି ସତ୍ୟବାଦୀର ବକୁଳବନ ଗେଟ୍, ଯୋଉଠି ଆଜ୍ଞା ପଞ୍ଚସଖା ମାନେ ଅଛନ୍ତି। ଏଇ ବକୁଳବନକୁ ଆଜ୍ଞା ଲାଗିକି ହେଇଥାନ୍ତା ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ। ବାହାର ଦେଶର ପିଲାମାନେ ଆମ ଦେଶର ପିଲାମାନେ ଓଡ଼ିଆ ଓଡ଼ିଆ ଭାଷା ଉପରେ ଆସିକି ପାଠ ପଢ଼ିଥାନ୍ତେ, ହେଲେ କ'ଣ ହବ? ଏଇଠି ଦେଖୁନାହାନ୍ତି, ଆଜି ପର୍ଯ୍ୟନ୍ତ ଏଇଠି ମୁଠେ ମାଟି ପଡ଼ି ପାରିଲାନି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଇ ଶିଳାଭୂମିକୁ ଦେଖନ୍ତୁ, ଆଉ ଗୋଟେ ଫାଳରେ ଦେଖନ୍ତୁ, ଖାଲି ପୁରା ମାଳ ମାଳ ନେତାଙ୍କର ନାଁ। ମହେଶ୍ୱର ସାର, ପ୍ରଦୀପ ସାର, ଅନନ୍ତ ସାର, ପିନାକି ସାର, ହେ ବୋପା ପୁରା ନମ୍ବା ନିଷ୍ଟ। ଆଇଓ ଆବା, କେତେ ନେତା ଆସିଥିଲେ, କେଡ଼େ ବଡ଼ କଥା ଆକା ହେଇଥିଲା, ହେଲେ ଏସବୁ କଥାରେ ରହିଗଲା କିଏ? ଆଉ କ'ଣ ଜାଣିପାରୁନାହାନ୍ତି, ଏଡ଼େ ବଡ଼ ପଡ଼ିଆଟା ଏ ମୁଣ୍ଡୁ ସେ ମୁଣ୍ଡୁ ଦଉଛି, ମେସିନ୍ ଗୁଡ଼ା ଥୁଆ ହେଇଛି, ହେଲେ କାମ ହଉନି। ବାପା ଲୋ, କେଡ଼େ ବଡ଼ ଜମି ଆଖି ଆକା ପାଉନି, ସେତେବେଳେ କେତେ ବଡ଼ ପଟୁଆର ଧରିକି ହଁ ଆମ ଶାସକ ଦଳ ମାନେ 30 ଜିଲ୍ଲାରୁ ମାଟି ଆଣି ନୋକ ଆଣି କି ଯାକ ଜମ କରେ ଆରମ୍ଭ ହୋଇଥିଲା। ସେ କହିଲେ ଆରମ୍ଭ ହେଲା, ଆଉ କାହିଁକି ଆରମ୍ଭ ହୋଇଥିଲା, କିଅଣ ପାଇଁ ହଉନି, ସେଇଟା ଏଇ ସାର ଆଜ୍ଞା କହିଲେ। 2018 ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଅକ୍ଟୋବର 9 ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକ ବିରାଟ ପଟୁଆରରେ 30 ଜିଲ୍ଲାରୁ ମାଟି ଓ କର୍ମୀଙ୍କୁ ଆଣି ସାଙ୍ଗରେ ଏଠି ବହୁ ଆଡ଼ମ୍ବରରେ ଶୁଭ ଦେଇଥିଲେ। ସେତେବେଳେ ବି କିଛି କଥା ଉଠିଥିଲା, 2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ନବୀନ ବାବୁ ଏପରି କରିଛନ୍ତି, ସେ ଆଶଙ୍କା ଆଜି ସତ୍ୟରେ ପରିଣତ ହେଇଛି। ଠିକ କଥା ସାର, ଏଇଟା ଆପଣ ପୁରା ମୋ ମନ କଥା ଛଡ଼େ ନେଲେ, ଏଇଟା ମୁଁ ନୁହେଁ ଆପଣ ନୁହେଁ, ଏଇଟା ସବୁ ଲୋକ ଆକା ଜାଣିପାରୁଥିବେ ଏବେ ପରିସ୍ଥିତି ଦେଖିକି ବୁଝିଲେ। ଇଏ କ'ଣ ଛାର କଥା, ସାର ଯଦି ଜାଣିବେ ମାନେ ଆମର ସରକାର ଯଦି ଚାହିଁବେ ଏଇ ଜମିରେ କାଲି ଚାହିଁଲେ ଆରମ୍ଭ ହୋଇଯିବ କାମ, ଆଉ ଏତେ ଦିନର କାମ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି, ସେ ତ ଘୋଟାଲା ଅଛି। ଏ ସାର କ'ଣ କହୁଛନ୍ତି ଶୁଣୁନାହାନ୍ତି? ଅତ୍ୟନ୍ତ ଆନନ୍ଦିତ ହେଇଗଲି, ଉଲ୍ଲସିତ ହେଇଗଲି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠାରେ ହେବ, ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ନତି ସାଧିତ ହେବ, ଏଇଟା ବଡ଼ ଆନନ୍ଦଦାୟକ ହେଲା ସେତେବେଳେ ଆମକୁ। ଏବଂ ପରବର୍ତ୍ତୀ କାଳରେ ଆମେ ଶୁଣିଲୁ ଯେ ଜମି ଅଧିଗ୍ରହଣ ହେଲା, କିନ୍ତୁ ଜମି ଅଧିଗ୍ରହଣ କେତେ ଦୂର ହେଇଛି କ'ଣ ହେଇଛି ତାହା ଆମମାନଙ୍କୁ ଜଣାନାହିଁ, କିନ୍ତୁ ପରବର୍ତ୍ତୀ କାଳରେ ଆମେ ଶୁଣୁଛୁ ଯେ ସେ ଜମି ଗ୍ରହ ଅଧିଗ୍ରହଣ ହେଇକିରି ନହେବା ଭଳି ଅବସ୍ଥାରେ ରହିଛି। କାରଣ ଯେଉଁମାନେ ତାହାକୁ ଜବରଦଖଲ କରିଛନ୍ତି ସେମାନେ ଛାଡ଼ୁନାହାନ୍ତି, ଏବଂ ସେଥିପାଇଁ ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଫଳରେ ଏଯାବତ୍ ମୁଠାଏ ମାଟି ମଧ୍ୟ ପଡ଼ିନାହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଦେଶ୍ୟରେ। ସତ କଥା ଆଜ୍ଞା, ଟିକେ ବି ଆକା ଏତିକି ଦୁଇ ପଇସାର ଆନ୍ତରିକତା ନାହିଁ ଏବେ ଆକା ମୁଁ ବୁଝିପାରୁଛି, ଆପଣ ଯେଉଁଟା କହିଛନ୍ତି ପୁରା ପରଫେକ୍ଟ କଥା। ଆଉ ଜଣେ ସାର କ'ଣ କହିଛନ୍ତି ଶୁଣନ୍ତୁ, ଯେତିକି ଜମି ଅଛି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାକୁ ଏକ୍ସପାଣ୍ଡ କରିବେ କି କ'ଣ କରିବେ ସେ ପର କଥା, କିନ୍ତୁ ସେତିକି କାର୍ଯ୍ୟ ଦୀର୍ଘ 3-4 ହେଲା ଆଦୌ ମାଟି ମୁଠାଏ ପଡ଼ିଲା ନାହିଁ ଏବଂ ଇଟା ଖଣ୍ଡେ ଥୁଆ ହେଲା ନାହିଁ। ଜମିର ସ୍ଥିତି ଯାହା ସମ୍ବାଦପତ୍ରରେ ବାହାରୁଛି, ଜବରଦଖଲ ଅଛି ବା ଅନ୍ୟାନ୍ୟ କଥା ଅଛି, ଏବଂ ଇଏ ସବୁ କଥାକୁ ରାଜ୍ୟ ସରକାର ତାକୁ 3-4 ନେଲେଣି। ମୁଁ ଆଶା କରିବି ଯେ ଯଥାଶୀଘ୍ର କେବଳ ଲୋକଙ୍କୁ ଗୋଟେ ପ୍ରହେଳିକା ବା ଆକୁ ଗୋଟାଏ ପ୍ରଚାର ସର୍ବସ୍ୱ ନ କରି ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ସାଧାରଣ ଲୋକ, ସତ୍ୟବାଦୀ ଲୋକ ଏବଂ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ। ମଜା ଆସିଗଲା ଆଜ୍ଞା, ଆପଣଙ୍କର ଏ ପଦୁ କଥାଟେ ପୁରା ମୋ ମନ କିଣିନେଲା, ପୁରା ପରଫେକ୍ଟ କଥାଟା ଆଜ୍ଞା କହିଛନ୍ତି। ଖାଲି ଡେଙ୍ଗୁରା ବଜେଇଲେ ଆକା ହବନି ବା, କାମରେ ଆକା କରିବାକୁ ବି ପଡ଼ିବ, ଖାଲି ଗପ ମାରିଦେଲେ କ'ଣ ହବ, ଏମିତି ଖାଲି ଜମି ଧୁବ ହେଲେ ଘର ହେଇପାରିବନି କି ସେଠି ବିଦ୍ୟାଳୟ ବି ହେଇପାରିବନି। ଆଜ୍ଞା, ଏ ଜମି ଅଧିଗ୍ରହଣ କ'ଣ ପାଇଁ ହେଇପାରୁନି, 35 କୋଟି ଟଙ୍କା ଯୋଉଠି ଧାର୍ଯ୍ୟ ହେଇଛି ସେଇଠି କ'ଣ ପାଇଁ ହେଇପାରୁନି, ଏଇ କଥାଟା ଆକା ଜିଲ୍ଲା ପ୍ରଶାସନ ଆଉ ତହସିଲଦାର କିଏ ଆକା କହିପାରୁନାହାନ୍ତି।
ଆଜ୍ଞା 18 ମସିହାରୁ ପଞ୍ଚସଖା ମାନେ କେତେ ଖୁସି ହେଇଯାଇଥିବେ ଯେ ଯାହା ହଉ ଆମ ଓଡ଼ିଆ ଭାଷାକୁ ଏତେ ପ୍ରାଧାନ୍ୟ ମିଳିବ। ମତେ ଲାଗୁଛି ସେବେଠୁ ବି ସେମିତି ତାଟକା ମାର୍କା ଚାହିଁକି ବସିଥିବେ। କେବେ ହବ ହେଲେ କେବେ ହବ। ହଉ ଆଜ୍ଞା, ଅପେକ୍ଷାରେ ରହିଲୁ ଏଇ ଆମର ଭବିଷ୍ୟତ, ଯାହାକି ଆମେ ଓଡ଼ିଆ ଭାଷାକୁ ଏତେ ପ୍ରାୟୋରିଟି ଦେଉଛୁ, ଏତେ ତା ପାଇଁ ଭାବୁଛୁ, ଆଉ ଆମ ସରକାର ବି କଥାରେ କଥାରେ ବହୁତ ଆଜ୍ଞା ଚିନ୍ତା କରୁଛନ୍ତି, ହେଲେ କାମରେ କେବେ କରିକି ଦେଖେଇବେ ତାକୁ ଆମେ ଅପେକ୍ଷାରେ ରହିଲୁ। ହେଲେ ଏବେ